ପିମ୍ପୁଡ଼ିରେ କଷ୍ଟ ଦେଖି ଚଢ଼େଇର ମନରେ ଦୟା ଆସିଲା। କଣ ଆସିଲା? ସେ ତା କଷ୍ଟ ଦେଖିକି ତାକୁ ଦୟା ଲାଗିଲା। ସେ କଣ କଲା, ଗୋଟେ ପତ୍ର ଗଛରୁ ଛିଡ଼େଇକି ତା ପାଖକୁ ଫୋପାଡ଼ି ଦେଲା। ପିମ୍ପୁଡ଼ି କଣ କଲା, ସେ ଚଢ଼େଇ ପତ୍ର ଉପରକୁ ଚଢ଼ିକି ପହଞ୍ଚିଗଲା। ହେଲା, ପାଣି ସୁଅରେ ଭାସି ନଈକୁ ଯାଇକି ନଈ କୂଳରେ ପିମ୍ପୁଡ଼ି ଲାଗିଲା। ପିମ୍ପୁଡ଼ିଟି ପାଣିରୁ ବାହାରି ଆସିଲା। ସେଦିନ ଠାରୁ ପିମ୍ପୁଡ଼ି ଆଉ ଚଢ଼େଇ ସାଙ୍ଗ ହେଲେ। କିଏ ସାଙ୍ଗ ହେଲେ? ପିମ୍ପୁଡ଼ି ଆଉ ଚଢ଼େଇ ସାଙ୍ଗ ହେଲେ। ଦିନକର କଥା, ଗୋଟିଏ ବଣୁଆ ଧନୁତୀର ଧରି ଚଢ଼େଇଟିକୁ ମାରିବାକୁ ଯାଉଥିଲା। କିଏ ମାରିଲା? ଗୋଟେ ଶିକାରୀ ଚଢ଼େଇକି ମାରିବାକୁ ଯାଉଥିଲା। କୋଉଥିରେ? ଧନୁଶରରେ। ଏତିକି ବେଳକୁ ପିମ୍ପୁଡ଼ି ସେଇ ବାଟେ ଯାଉଥିଲା। ସେ ବଣୁଆକୁ ଦେଖି ଖୁବ୍ ଜୋରରେ ରାଗିଗଲା। କିଏ ରାଗିଗଲା? ପିମ୍ପୁଡ଼ି ବଣୁଆକୁ ଦେଖିକି ରାଗିଗଲା। ତମେ ସବୁ ରାଗିଲ ଦେଖିଆ। ତମ ସମସ୍ତଙ୍କୁ ରାଗି ଅଛି? ଆସ୍ତେ ଆସ୍ତେ ବଣୁଆ ପାଖକୁ ଯାଇକି ତା ଗୋଡ଼ ରୁଟକିନା କାମୁଡ଼ିଦେଲା। କିଏ କାମୁଡ଼ିଲା? ପିମ୍ପୁଡ଼ି ବଣୁଆକୁ କାମୁଡ଼ିଦେଲା। ବଣୁଆ ଚମକି ପଡ଼ିଲା ଓ ତା ହାତ ହଟିଗଲା। ତା ହାତ ହଟିଯିବାରୁ ତା ତୀରଟି ଚଢ଼େଇ ଦେହରେ ନ ବାଜି ଡାଳରେ ବାଜିଲା। କୋଉଥିରେ ବାଜିଲା? ଶବ୍ଦ ଶୁଣି ଚଢ଼େଇ ଫୁରକିନା ଉଡ଼ିଗଲା। କିଏ ଉଡ଼ିଗଲା? ଚଢ଼େଇ ଉଡ଼ିଗଲା ଆଉ ଶିକାରୀ ତାକୁ ମାରି ପାରିଲାନି। କୋଉ କୋଉ ଚଢ଼େଇ ଦେଖିଛ ତମେ କହିଲ? ତମେ କହିଲ ତମେ କୋଉ ଚଢ଼େଇ ଦେଖିଛ? ଏଠି କୋଉ କୋଉ ଚଢ଼େଇ ଅଛି କହିଲ? ଚକୋଲେଟ ଆମେ କୋଉ ଚଢ଼େଇ ଅଛି ଏଠି ଦେଖିଲ?